नमस्कार, आपण देखुछन्ति मध्याह्न ओडिशा बुलेटिन। आरंभ करिबा वर्तमान एक गुरुत्वपूर्ण खबर रूप। पुरी गोफ ब्लॉक देशथळी पंचायत पिंदोळ गाँवें अघटन घटी। बाण भिड़ा बेले विस्फोरण घटी जड़े मृत एवं जड़े गुरुतर होती। गाँव रंजित विश्वाल और तांक पुओ बापी विश्वाल आज बाण भिड़ुते समय भयंकर विस्फोरण होता। घटनास्थल में 55 वर्षीय रंजित मृत्यु होता बेले पुओ बापी गुरुतर आहत होती। गुरुतर बापी को कटक एससीबी भर्ती कर। विस्फोरण एते भयंकर थिला जे घरर आजबेस्टस उड़ी जाइथिला। बापुपु बेआईन बाण भिड़ुथिबा बेले ए दुर्घटना घटी। घटनास्थल रे गोप पुलिस पहुंची तदंत जारी रखी। महाराष्ट्र पुणे सतारा राजपथर खंडालारे मर्मंतुद सड़क दुर्घटना 18 जन श्रमिकों मृत्यु होती। सतारा जिलार खंबा बाटिकी घाट निकट रास्तार ब्यारिकेड्रे ट्रक पिटी हो दुर्घटनाग्रस्त हो 18 जन मृत्यु होता बेले 15 जन आहत होती। कर्णाटक बीजापुर जिलार ट्रकटी बाहरी जाता बेले आज भोर 4:30 समय ट्रक ड्राइवर भारसाम्य हर ब्यारिकेड्रे पिटी तेज दुर्घटनार तीव्रता एत अधिक घटनास्थल ही 18 जन मृत्यु होती। मृत्यु संख्या वृद्धि पाई बोली आशंका करा। सेपटे समस्त आहत को निकटस्थ हॉस्पिटल रे भर्ती करा जाई। कंडाला पुलिस घटनास्थल रे पहुंची तदंत आरंभ कर। राज्य विभिन्न स्थान में जातिभित्तिक संरक्षण को विरोध कर बंद पालन करा। राजधानी भुवनेश्वर यार कौन प्रभाव देखा मिलनी। पूरा स्वाभाविक रही जीवनयात्रा दुकान बजार खोला रहा सहित गाड़ी चलाचल करुच्छी। सीआरपी छक बंद पालन करने बेले आंदोलनकारी उठाई नहीं पुलिस। कौन प्रकार हिंसा अड़ाई राजधानी में विभिन्न स्थान में पुलिस मुतयन कर। निजुक्ति राजनीति पदोन्नति सब जगह रिजर्वेशन जो आज साधारण वर्ग हंतसत आज ये बंद आह्वान दि जाए। यही बंद आह्वान अव्यवहित पूर्व आज पुलिस मैंने अमानुषिक रूपे आम कर्मी मैंने उठे नहीं जाते। आम यार तीव्र विरोध कर आगामी दिन में ये आंदोलन समस्त अंचल को व्याप। विश्व पर्यटन क्षेत्र पुरी में बंद आंशिक प्रभाव पड़ी। ब्राह्मण समाज पक्षर बंद पालन कर प्रभाव से पड़ना दुकान बजार खोला रही बेले गाड़ी चलाचल स्वाभाविक रही जीवनयात्रा ठीक ठाक चली। तेज चाकरी और शिक्षा क्षेत्र में जातिभित्तिक संरक्षण को विरोध कर ब्राह्मण समाज पक्ष श्रीमंदिर सम्मुख में धारणा दी जाए। पुरी नुहे ओडिशार 30 जिले में आम ओडिशा वैदिक ब्राह्मण परिषद तरफ एक भारत बंद रो आरक्षण विरोध में आरक्षण को हटा जाऊ आ समस्त समान अधिकार दि जाऊ यही विरोध में आम प्रतिवाद सभा सब जगार आज करुच तेणुक्र आपण मानक निम्य सामानता आमर स्वतंत्र अधिकार जन्मगत अधिकार सांविधानिक अधिकार जो पर्यंत आमको आम अधिकार न दि जाइए से पर्यंत आम यहाँ विरोध करुव आंदोलन थबू एपण मानम गणमाध्यम मध्यम बास्तव तत्व को भारत संविधान में लिखाही तथ्य को समस्त पाखे पहुँचे आपण मान दायित्व। चाकरी और शिक्षा क्षेत्र में संरक्षण को विरोध कर जातिभित्तिक संरक्षण उचित दावे भारत बंद डाकरा दि जाए। आज सका बलांगीर यार प्रभाव देखा मिलता। ब्राह्मण समाज यूनिट फॉर इक्वालिटी आदि विभिन्न संगठन पक्षर् बंद पालन कर। आज सका बलांगीर में दुकान बजार बंद रही। टायर जाली रास्ता अवरोध जो गाड़ी चलाचल ठप हो जाए। विभिन्न सरकारी और बेसरकारी शिक्षानुष्ठान बंद रही। तेज कौन प्रकार हिंसा को उड़ाई सर में पुलिस फोर्स मुतयन रही। आज बंद मुख्यतः जयपुर विभिन्न स्थान संगठन पक्ष रास्ता अवरोध करा परिलक्षित से त्रुटि के सुधारे सरकार ने दावी पत्र दीचु जेना कि इकोनोमिकली बैकवर्ड जेन मैंने आर्थिक भितर अनग्रसर से सामिल करेन मैंने फिजिकाल हैंडिकैप अच्छा सेमेंगे सामिल करें अरफान अच्छा सेमेंगे सामिल करेन मैंने आम मिलिटरी जेन मैंने शहीद परिवार सेमेंगे सामिल कर।
କୋରାପୁଟରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଉମରକୋଟ, ନବରଙ୍ଗପୁର ଓ ଚନ୍ଦାହାଣ୍ଡିରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଭାରତ ବନ୍ଦର ପ୍ରଭାବ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷକରି ଧର୍ମଗଡ଼ ଉପଖଣ୍ଡର ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଜୁନାଗଡ଼, ମଥୁରା ନିକଟରେ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେହିଭଳି ବିଜମାରା, ଜୟପାଟଣା, କଲମପୁର ଆଦି ସ୍ଥାନରେ ଲୋକେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଭାରତ ବନ୍ଦ ପାଇଁ ବିପିୟୁଟି ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। 88 ପରୀକ୍ଷା କେନ୍ଦ୍ରରେ ଆଜି 57 ବିଷୟରେ 10,679 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତେ। ତେବେ ବନ୍ଦ ସମୟରେ କିଛି ଜିଲ୍ଲାରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଖବର ମିଳିଥିଲା। ତେଣୁ ବିପିୟୁଟି କୁଳପତି ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିବା ସହ ଘୁଞ୍ଚାଇ ଦେଇଛନ୍ତି। ଆଜି ହେବାକୁ ଥିବା ପରୀକ୍ଷା ଆସନ୍ତା 12 ତାରିଖରୁ 20 ତାରିଖ ମଧ୍ୟରେ କରାଯିବ ବୋଲି ବିପିୟୁଟି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ଦେଇଛନ୍ତି ସୂଚନା। ସଂରକ୍ଷଣକୁ ବିରୋଧ କରି ଭାରତ ବନ୍ଦ ପାଳନ କରାଯାଉଛି। ତେବେ ବିହାରର ଆରାରେ ଉତ୍ତେଜନା ଦେଖିବାକୁ ମିଳିଛି। ଆରାର ନଗର ଥାନା ଅଞ୍ଚଳରେ ଆନନ୍ଦନଗରରେ 2 ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। 2 ଗୋଷ୍ଠୀ ପରସ୍ପରକୁ ପଥରମାଡ଼ କରିବା ସହ ବହୁ ରାଉଣ୍ଡ ଗୁଳିଚାଳନା ହୋଇଛି। ପଥରମାଡ଼ ଗୁଳିଚାଳନା ଦୁଇ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସେଭଳି ଭାରତ ବନ୍ଦର ପ୍ରଭାବ ମଧ୍ୟପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଭିଣ୍ଡ ମୁରୈନାରେ କର୍ଫ୍ୟୁ ଜାରି କରାଯାଇଛି। ଗ୍ୱାଲିୟର, ଭୋପାଳ, ରାୟସେନ, ଟିକମଗଡ଼ରେ 144 ଧାରା ଲାଗୁ କରାଯାଇଛି। ରାଜଧାନୀ ଭୋପାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ 2,000ରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଅର୍ଦ୍ଧସାମରିକ ବଳର 6 ପ୍ଲାଟୁନ୍ ପୁଲିସ୍ ମୁତୟନ ହୋଇଛନ୍ତି। ସେହିପରି ସାଗର ଅଞ୍ଚଳରେ କୌଣସି ପ୍ରକାର ରାଲି ଓ ଧାରଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣ ଉଚିତ ଦାବିରେ ଆଜି ଭାରତ ବନ୍ଦ ଡାକରା। ତେବେ ବନ୍ଦ ବେଳେ ଯେମିତି ହିଂସାକାଣ୍ଡ ନ ହୁଏ ସେଥିପ୍ରତି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସବୁ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇ ଦେଇଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏସ୍ପି ଦାୟୀ ରହିବେ। ଏନେଇ ଆଗୁଆ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲ 2ରେ ଭାରତ ବନ୍ଦ ବେଳେ ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିରେ 12ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରର 7ଟି ମୂଲ୍ୟାୟନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା ଦିଆଯାଇଛି। ସେମାନଙ୍କର ଅଭିଯୋଗ, ଅନଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ିବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ବିଜେବି କଲେଜ ମୂଲ୍ୟାୟନ କେନ୍ଦ୍ର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଛାତ୍ରଛାତ୍ରୀ ବି ସାମିଲ ହେଲେ ଶିକ୍ଷକମାନଙ୍କ ସହିତ, ତ ସେମାନଙ୍କର କ'ଣ କହିବାର ଅଛି ଏ ଆନ୍ଦୋଳନ ସମ୍ପର୍କରେ? ସେମାନେ କାହିଁକି ଆନ୍ଦୋଳନକୁ ଆସିଛନ୍ତି? ଶକ୍ତି ଦେଖନ୍ତୁ, ବର୍ତ୍ତମାନ ବିଜେବି କଲେଜର ମୂଲ୍ୟାୟନ କେନ୍ଦ୍ର ଅଛି, ବାହାରେ ଆମେ ଅଛୁ ଏବଂ ମିଳିତ ମଞ୍ଚ ତରଫରୁ ଧାରଣା ଦିଆହୋଇଛି ଏବଂ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ସାମିଲ ହୋଇଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ବସିଛନ୍ତି। କଥା ଆସୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥା, ଶିକ୍ଷକମାନେ ଆନ୍ଦୋଳନ କୋହ୍ଲେଇଲେ, ଜେନୁଇନ୍ କଥା ଅଛି, ଠିକ୍ ଅଛି। ସରକାର କେଉଁ ଦାବି କେମିତି ପୂରଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଏଠି ଦାଓ ପରେ ଲାଗିଛି, ବାଜିରେ ଲାଗିଛି, ଯଦି ଗୋଟାଏ ବି ଛାତ୍ର, ଲକ୍ଷାଧିକ ଛାଡ଼ନ୍ତୁ, ଗୋଟାଏ ବି ଛାତ୍ର ଯଦି ତା ଡିଜର୍ଭ କରୁଥିବା ମାର୍କ ନ ପାଇଲା କି କମିଗଲା, ତା ପାଇଁ ଦାୟୀ କିଏ ରହିବ? କିଏ ଉତ୍ତରଦାୟୀ ରହିବ? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆମ ପାଖରେ ଯିଏ ଅଛନ୍ତି, ଗୋଲକ ବାବୁ ଅଛନ୍ତି, ଆର ପବିତ୍ର ବାବୁ ଅଛନ୍ତି, କି ଆମେ ମ୍ୟାଡ଼ାମ୍ ଯିଏ ବି ଅଛନ୍ତି, କ'ଣ ପଚାରି ବୁଝିବି ଆପଣଙ୍କୁ? ଏଇ ଯେଉଁ ପ୍ରଶ୍ନ ଆସୁଛି ଯେ ଆପଣମାନେ ଆପଣଙ୍କ ଆନ୍ଦୋଳନରେ ରହିଲେ କି ସରକାର ତାଙ୍କ ଦାବି ପୂରଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଯଦି ମାର୍କ କମ୍ ହେବ କିଏ ଦାୟୀ ରହିବ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ନିର୍ବାଚିତ ରାଷ୍ଟ୍ରରେ ଯଦି ରାଜ୍ୟ ସରକାର ଏ କଥାକୁ ନ ବୁଝିବ, ଗୋଟେ ଶିକ୍ଷକର ଦାବି ବୁଝିବ ନାହିଁ, ଛାତ୍ରମାନେ କେମିତି ସେମାନେ ଭାଲ୍ୟୁଏସନ୍ ହେବ ତା କଥା ବୁଝିବ ନାହିଁ, ତେଣୁ ଏଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ତେଣୁ ରାଜ୍ୟ ସରକାର ଏଠିକି ଚିନ୍ତା କରିବା କଥା, ଏ ରାଜ୍ୟ କାହାର ଏବଂ ଶାସନ କରୁଛି କିଏ, ଯେ ସେ ଜାଣିଶୁଣି ପରେ ଆଜି ଡାକରା ଆସିଛି ଜମା କିଛି ଡାକରା ନା ଆଲୋଚନା ବି ନାହିଁ, ତାକୁ ଚତୁର୍ଦ୍ଦାର୍ଶ ଆଡ଼ି ଯାଉଛନ୍ତି ଏବଂ ଜିଦିର ଅଟଳ ଅଛନ୍ତି। ଆପଣମାନେ ଆନ୍ଦୋଳନ ଉଠିଯାଆନ୍ତୁ, ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଡିମାଣ୍ଡ କଥା ବୁଝି ସମସ୍ତଙ୍କ ଜିଦିର ଅଟଳ। ମ୍ୟାଡମ୍ କ'ଣ କହିବେ? ଆପଣମାନେ ବାହାରେ ବସିଛନ୍ତି, ଭିତରେ ମୂଲ୍ୟାୟନ ଚାଲିଛି, ଆପଣ ପାଠ ପଢ଼େଇଛନ୍ତି, ଖାତା ଆଉ କିଏ ଦେଖୁଛନ୍ତି? ଖାତା ଅନ୍ୟମାନେ ଦେଖୁଛନ୍ତି, ଯେଉଁଟାରେ କି ସମସ୍ତଙ୍କର ସନ୍ଦେହ ରହୁଛି ଖାତା ଠିକ୍ରେ ଦେଖା ହେଉନି ହେଉନାହିଁ ବୋଲି। ଆମେ ଆପଣ ମ୍ୟାଡମ୍ କନଫର୍ମ କରାଇପାରିବେ କି ଭିତରେ ଖାତା ଠିକ୍ ଦେଖାହେଉନି? ଆପଣ କେମିତି ଜାଣୁଛନ୍ତି ସେମାନେ ବି ଶିକ୍ଷକ କାହିଁ ଠିକ୍ ଦେଖାହେଉନି? ନିଶ୍ଚିତ ଭାବରେ ଯେଉଁମାନେ ଏକ୍ସପିରିଏନ୍ସ ନାହିଁ ସେମାନଙ୍କୁ ଖାତା ଦେଖିବା ଦିଆଯାଇଛି। ଆଉ ଆପଣ ଆନ୍ଦୋଳନରେ ବସିଛନ୍ତି ବୋଲି କହୁଛନ୍ତି ନା, ସତରେ ଆପଣ ରିଅଲି ଦେଖୁଛନ୍ତି ଖାତା ଠିକ୍ ସେ ଦେଖୁଛୁ? ଆମେ ନିଶ୍ଚିତ ଭାବରେ ଖାତା ଦେଖା ଠିକ୍ ହେଉନଥିବ। ମ୍ୟାଡମ୍ କ'ଣ କହିବାକୁ ଚାହିଁବେ ଆପଣ ମାନେ, କେମିତି ବାହାରେ ବସିଛନ୍ତି, ଏଇଟା କେତେ ଦିନ ଜାରି ରହିବ ନା? ଆପଣ ପୁଣି ଫେରିବେ ବ୍ୟାକ୍ କରିବେ ଖାତା ଦେଖିବେ ନା? ବ୍ୟାକ୍ କରିକି ଆମେ ତ ଖାତା ଦେଖିବା ଆମର ଏଟା କର୍ତ୍ତବ୍ୟ, ଆମର ଏଟା ଗୋଟେ ଅଧିକାର, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି ଆମମାନେ ଏଠାରୁ ଯିବୁ ନା? ପବିତ୍ର ବାବୁ, ଆପଣ ପୁରା ସ୍ପଷ୍ଟ ତଥ୍ୟ ଦେବେ କି ବର୍ତ୍ତମାନ ଯାଏ ଛଅ ଦିନ ଭିତରେ କେତେ ଲୋକ ଖାତା ଦେଖିବା କଥା, କେତେ ଲୋକ ଆସୁଛନ୍ତି ଏବଂ ଅଭିଜ୍ଞତା କେତେ ଲୋକଙ୍କର ଅଛି ଖାତା ଦେଖିବାର ସାମର୍ଥ୍ୟ, ଯୁକ୍ତ ଦୁଇ ସାମର୍ଥ୍ୟ କେତେ ଲୋକଙ୍କର? ପ୍ରଥମ ପର୍ଯ୍ୟାୟରେ ଯାହା 4-14 ପର୍ଯ୍ୟନ୍ତ ଚାଲିବା କଥା 5800 ଅଧ୍ୟାପକ ଅଧ୍ୟାପିକ ନିଯୁକ୍ତି ଦିଆଯାଇଛି। 5800ରୁ 70 ଭାଗ ହେଉଛନ୍ତି 488 ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଉଛନ୍ତି ଏବଂ ପରିଚାଳନା କମିଟି ଯେଉଁମାନେ ଆନ୍ଦୋଳନରେ ଅଛନ୍ତି। ଯେଉଁ 30-35 ଭାଗ ରହିଲେ ସରକାରୀ ମହାବିଦ୍ୟାଳୟର 488 ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି ଖାତା ଦେଖିବା ପାଇଁ। ଆପଣ ଯଦି ଜୋନ୍କୁ ଯିବେ, ଜୋନ୍କୁ ସେ ଛାଡ଼ୁନାହାନ୍ତି, ମୂଲ୍ୟାୟନ କେନ୍ଦ୍ରକୁ ଛାଡ଼ୁନାହାନ୍ତି, ଆପଣଙ୍କୁ ପ୍ରତିବନ୍ଧକ ଲାଗିଛି, କାହିଁକି ନା ମୂଲ୍ୟାୟନ କେନ୍ଦ୍ର ଭିତରେ ଏଇଟା ବର୍ତ୍ତମାନ ପବିତ୍ର ହବୁ, ଏଇଟା ତ ଖାଲି ଲୁଚାଇ ଯିବାର କଥା ନୁହେଁ, ପିଲାଙ୍କର ଭବିଷ୍ୟତର କଥା, ସବୁବେଳେ ତ କଥା କେତେବେଳେ ତ ବାହାରକୁ ଆସିବ। ନିଶ୍ଚିନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହଉ, ଗଣଶିକ୍ଷା ବିଭାଗ ହଉ, ଏଇଟା ଜାଣି ରଖିବା ଦରକାର। ଇଏ କଥା କାଲି ସକାଳ ଲୋକଲୋଚନକୁ ଆସିବ, ଖାତା ଦେଖା ଆଗଉ ନାହିଁ, ଖାତା ଦେଖା ହଉ ନାହିଁ, ଖାଲି ଯେଉଁମାନେ ମାନସିକ ସ୍ତରରେ ପ୍ରଚଳନ ଖାତା ଦେଖିବା ପାଇଁ, ଖାଲି ସେଠି ପହଞ୍ଚିଗଲେ ଯେ ଖାତା ଦେଖିବେ, ଏକଥା ନୁହଁ। ଆପଣ କାହିଁକି ଜିଦ୍ର ଅଟଳ? ଆପଣ ଟିକେ ମାନସିକ ବିକଳ୍ପ ଚିନ୍ତନ କରୁନାହାନ୍ତି, ଆପଣ ଚିନ୍ତା କରୁ? ଆମେ ଜମା ଜିଦ୍ କରିନାହୁଁ, ଯେତେବେଳେ ଆମ ଦାବିଗୁଡ଼ିକୁ ନୀତିଗତ ଭାବେ ସରକାର ମାନିଛନ୍ତି, ବହୁ ପ୍ରକାର ମାନିଛନ୍ତି, ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅର୍ଥମନ୍ତ୍ରୀଙ୍କ ଠାରୁ ସମସ୍ତେ ମାନିଛନ୍ତି, କିନ୍ତୁ ତାକୁ ବିଜ୍ଞପ୍ତି ପ୍ରକାଶ କରିବାରେ କୋଉଠି ବର୍ତ୍ତମାନ କ'ଣ କରିଛି ଷ୍ଟାଟସ୍ଟା? ଆପଣ କିଛି ଖବର ଆସିଲାଣି କି ଯେ ଦାବି ପୂରଣ ହବ? ଆପଣମାନେ ଜାଣନ୍ତୁ ଏତେବେଳେ ହବ ଦାବି ପୂରଣ ନହେଲେ ଖାତା ଦେଖା ହେଇପାରିବନି, ଏ ଯୋଉ ଖାତା ଦେଖା ଖବର ଆସିଲାଣି କିଛି ନା କିଛି ବର୍ତ୍ତମାନ ସୁଦ୍ଧା ଖବର ଆସିନାହିଁ? ଖବର ଆସିନି ବର୍ତ୍ତମାନ। ସାର୍ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏମିତି ଆନ୍ଦୋଳନ? ଆପଣ ବସିବେ ଖାତା ଦେଖା ଚାଲିବ, ତ୍ରୁଟି ହବ, ପିଲାଙ୍କ ଭବିଷ୍ୟତ ଅନ୍ଧକାର ବୁଝିବ? ପିଲାଙ୍କ ଭବିଷ୍ୟତ ପାଇଁ ସରକାର ହିଁ ଦାୟୀ, କାରଣ ସରକାର ଜାଣିଶୁଣି କି ପ୍ରତିଶ୍ରୁତି ପ୍ରତାରଣା କରୁଛନ୍ତି, ତେଣୁ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପାଳନ ବି ଦାୟୀ ହଉ। ଯଦି ଛାତ୍ରଛାତ୍ରୀ ଆପଣଙ୍କ ପିଲା ଯଦି ଭୁଲ ମାର୍କ ପାଇଲା ଏବଂ ହଇରାଣ ହେଲା, ଆପଣଙ୍କ ନିଜକୁ ନିଜେ ଦାୟୀ କରିବେନି? କୌଣସି ପରିସ୍ଥିତିରେ ଆମେ ତ ନିଜେ ତ ଦୁଃଖିତ, ଆମେ ଦାୟୀ କରିପାରିବୁ ନାହିଁ, ଆମେ ଦୁଃଖିତ ଦୁଃଖ ପ୍ରକାଶ କରୁଛୁ। ଆମ ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଠ ପଢ଼େଇଛୁ ସେମାନଙ୍କର ଯଦି ମୂଲ୍ୟାୟନରେ କି ତ୍ରୁଟି ହୁଏ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ପ୍ରକୃତରେ ଜନସାଧାରଣ ଜାଣନ୍ତୁ ଏ ସରକାର କେତେ ନିଷ୍ଠୁର, କେତେ ଚଞ୍ଚଳତା କରିକି ଆମକୁ ଭିଡ଼ା। ଠିକ୍ ଅଛି, କିନ୍ତୁ ନୈତିକ ଦାୟିତ୍ୱ ତ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିବ, ସେ ସାମଗ୍ରିକ ଭାବେ ଦେଖନ୍ତୁ ଗୋଲକ ବାବୁ, ନୈତିକ ଦାୟିତ୍ୱ ଆପଣ ମୁଣ୍ଡେଇବେନି କି? ନାଇଁ ନାଇଁ, କି ମାନେ ତ ମନା କରୁନି, ଯେତେବେଳେ ଗୋଟେ ଆନ୍ଦୋଳନକୁ ଆସନ୍ତୁ ଦୁଇ ପକ୍ଷକୁ ମୁଣ୍ଡେଇବାକୁ ପଡ଼େ, କାରଣ ଗୋଟେ ଶିକ୍ଷକ ଶିକ୍ଷାୟତନ ଶିକ୍ଷାର୍ଥୀ ଆମେ ଯାହା ବି କଲେ ତାଙ୍କ ଉପରେ ରିଫ୍ଲେକ୍ଟ ହବ, କିନ୍ତୁ ତାକୁ ବହୁତ ଆଗରୁ ଆମେ ରାଜ୍ୟ ସରକାର ଅବଗତ କରିଛୁ, ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି, କାହିଁକି ଏପର୍ଯ୍ୟନ୍ତ କଥା ଆସିଲା? ତାକୁ ରାଜ୍ୟ ସରକାର ତମ ଜିଦିରେ ଅଛନ୍ତି ଗୋଲକ ବାବୁ, ଆଜିର କଥା ନୁହେଁ, ପ୍ରତ୍ୟେକ ବର୍ଷ ହିଁ ଆମେ ରିପୋର୍ଟିଂ କରୁଛୁ ପ୍ରତ୍ୟେକ ବର୍ଷ। ମଳୟ ଏଠି କଥା ଉଠୁଛି ଯେ ଶିକ୍ଷକମାନଙ୍କ ସହିତ ପ୍ରଥମ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ବି ଧାରଣାରେ ବସିଛନ୍ତି, ତ ସେମାନେ ଧାରଣାରେ ସାମିଲ ହେବା ପଛରେ କ'ଣ କାରଣ ରହୁଛି? ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବେ ଏବଂ ସେମାନେ କାହିଁକି ଶିକ୍ଷକଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସାମ୍ନାକୁ ଆସିଛନ୍ତି, ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି? କହିରଖିବାକୁ ଚାହେଁ, ଏଇ ଟିଲ୍ ନାଓ ଏବେ ଯୋଉ ବର୍ତ୍ତମାନ ଏଇ ଜାଗାରେ ଯୋଉ ଆନ୍ଦୋଳନ ଚାଲିଛି ଏଠି ଛାତ୍ରଛାତ୍ରୀ ଉପସ୍ଥିତ ନାହାନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଅଛନ୍ତି, ତେଣୁ ଛାତ୍ରଛାତ୍ରୀଙ୍କ ଯୋଉ ଉପସ୍ଥିତିଟା ସେଇଟା ପଚାରି ବୁଝିବା ଯେ ଆକ୍ଚୁଆଲି ଆପଣ କ'ଣ କହିବାକୁ ଚାହିଁବେ, ଯୋଉ ଛାତ୍ରଛାତ୍ରୀ ମାନୁଛନ୍ତି ଆସୁଛନ୍ତି ଏଟା ସୋ ମୋଟା ଆସୁଛନ୍ତି ନା ଆପଣମାନେ ପ୍ରେସର କରିକି? ନା, ସେମାନେ ନିଜସ୍ୱ ମତ ନେଇକି ଆସୁଛନ୍ତି, ସେମାନେ ଦେଖିଲେଣି ଯେତେବେଳେ ଆନ୍ଦୋଳନରେ ଶିକ୍ଷକମାନେ ଅଛନ୍ତି ସେମାନେ ହିଁ ସେମାନଙ୍କୁ ପାଠ ପଢ଼େଇଛନ୍ତି ଆଉ ସେମାନଙ୍କର ଅଭିଜ୍ଞତା ଅଛି ସେ ବିଷୟରେ ଖାତା ଦେଖିବା ପାଇଁକି, ସେଥିପାଇଁକି ସେ ଭୟଭୀତ ହେଇଯାଇଛନ୍ତି ଯେ ତାଙ୍କ ଭବିଷ୍ୟତଟା ବନ୍ଧା ପଡ଼ିଯାଉଛି, ଏଇ ଭବିଷ୍ୟତ ବନ୍ଧା ପଡ଼ିବା ପାଇଁ ସେଇ ଆଧାର ସେମାନେ। ହଁ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନା ନାହିଁ, କାଲି ବନ୍ଧା ପଡ଼ିଯିବ ସରକାରଙ୍କ ପାଖରେ, ତେଣୁ ସେ ବର୍ତ୍ତମାନ ସେମାନେ ଚିନ୍ତାଗ୍ରସ୍ତ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ କ'ଣ କହୁଛନ୍ତି, ଆନ୍ଦୋଳନରେ ବସନ୍ତୁ, ଦାବି ହେଲେ ଆମେ ସମସ୍ତେ ଯିବା, ଖାତା ଦେଖିବା, ଆପଣଙ୍କ ଭବିଷ୍ୟତ ବି
ନାଇଁ ସରକାର କ'ଣ ପାଇଁ କି ଏବେ ନିରବଦ୍ରଷ୍ଟ ଅଛନ୍ତି, ଏତେ ଜିଦିରେ ରହିଛନ୍ତି କାହିଁକି? ଦ୍ୱିପାକ୍ଷିକ ଆଲୋଚନା କ'ଣ ହେଇପାରିବ? ଆପଣ ବି କରୁଛନ୍ତି ନା ସାର୍? ନା ଜିଦି ଆମେ ରହିଛୁ ଯେ ଆମେ ଅସହଯୋଗ କରୁଛୁ, କାହିଁ ଡାକିକି କ'ଣ ଆଲୋଚନା ହେଇପାରିବନି? ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧାରକୁ ଯିବ ନାହିଁ। ଶିକ୍ଷକ ହିସାବରେ ମଧ୍ୟ ଆମେ ନୈତିକ ଦାୟିତ୍ୱ, କାହିଁକି ଆଲୋଚନାକୁ ସରକାର ଡାକୁନାହାନ୍ତି ତାକୁ ନେଇ ଚିନ୍ତାରେ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଳୟ ପ୍ରତିକ୍ରିୟା ପାଇଁ। ମଳୟ କଥା ହେଉଥିଲେ ଅଧ୍ୟାପକ ଏବଂ ଶିକ୍ଷକ ମିଳିତ ମଞ୍ଚର କର୍ମକର୍ତ୍ତାଙ୍କ ସହିତ, ଯେଉଁମାନେ କି ଲଗାତାର ଭାବରେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସେମାନଙ୍କୁ ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଆପଣ ଶୁଣୁଥିଲେ ବିଜେପି ମୂଲ୍ୟାୟନ କେନ୍ଦ୍ର ଆଗରୁ ଅଧ୍ୟାପକମାନଙ୍କର ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ସେହିପରି ବ୍ରହ୍ମପୁରରେ ବି ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ସରକାର ତୁରନ୍ତ ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି। ଏଥିସହ ବ୍ରହ୍ମପୁରର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି, ଷ୍ଟାଇପେଣ୍ଡ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ହେବ ଷ୍ଟାଇପେଣ୍ଡ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଙ୍କୁ ଷ୍ଟାଇପେଣ୍ଡ ଅର୍ଥ ମିଳିନାହିଁ, ଯାହାକୁ ନେଇ ତୀବ୍ର ହୋଇଛି ଛାତ୍ର ଅସନ୍ତୋଷ।